ହ୍ୟାଲୋ ପିଲାମାନେ, ଆଜି ଆମେ ସ୍ୱାଧୀନତା ଦିବସ ଉପରେ କିଛି ଭାଷଣ ଦେଖିବା। ଚାଲ ଷ୍ଟାର୍ଟ କରିବା। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ପ୍ରିୟର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 15 ଅଗଷ୍ଟ 2024 ମସିହା, ଆମ ଦେଶର 78ତମ ସ୍ୱାଧୀନତା ଦିବସ। 1947 ମସିହାରୁ ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ଏହି ଦିବସ ପାଳନ କରିବାର ମୁଖ୍ୟ କାରଣ ହେଉଛି, 15 ଅଗଷ୍ଟ 1947ରେ ଆମ ଦେଶ ବ୍ରିଟିଶମାନଙ୍କ ଶାସନ ବିରୁଦ୍ଧରେ ଦୀର୍ଘ ଦିନର ସଂଗ୍ରାମ ପରେ ସ୍ୱାଧୀନତା ପାଇଥିଲା। ଦୀର୍ଘ 200 ବର୍ଷ ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ପ୍ରତିବର୍ଷ ଏହି ଦିନକୁ ସାରା ଦେଶରେ ପାଳନ କରାଯାଏ। ଏହି ସଂଗ୍ରାମରେ ଅନେକ ବୀର ନିଜର ବଳିଦାନ ଦେଇଛନ୍ତି। ସେଥିମଧ୍ୟରୁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏହି ଆଜିର ଦିନରେ ସମଗ୍ର ଭାରତୀୟ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ତେବେ ଏହି ପବିତ୍ର ଦିନକୁ ପ୍ରତ୍ୟେକ ସ୍କୁଲ ଓ କଲେଜରେ ମଧ୍ୟ ପାଳନ କରାଯାଏ। ଏହି ଅବସରରେ ଛାତ୍ରଛାତ୍ରୀ ଦେଶଭକ୍ତି ଗୀତ ଗାଇଥାନ୍ତି ଏବଂ କିଛି ପିଲା ଭାଷଣ ମଧ୍ୟ ଦେଇଥାନ୍ତି। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। କିଛି ତ୍ରୁଟି ଥିଲେ କ୍ଷମା କରିବେ। ଜୟ ହିନ୍ଦ, ଜୟ ଭାରତ।